बालेश्वर फकीर मोहन मेडिकल कॉलेज रे अग्निकाण्डर खबर आसुछे। एफएम मेडिकल कॉलेज रे मेडिकल रे अग्निकाण्ड। केमो वार्ड रे निया लागिथिबार तथ्य आसुछे। शॉर्ट सर्किट रो निया लागिथिबा प्रत्यक्षदर्शी कहिछन्ते। भयरे मेडिकल रो बाहर को दौड़ी रोगी माने। अग्निशम कर्मचारी आसी निया को आयत्त करिथिबा जना पडुछे। बालेश्वर एफएम मेडिकल रे अग्निकाण्ड। केमो वार्ड रे निया लागिथिला। डर रे भय रे मेडिकल रो बाहरी रोगी आ तंग संपर्कीय माने बाहर को दौड़ीथिले। शॉर्ट सर्किट जोगु अग्निकाण्ड हेथिबा सूचना मिलुछे। और दमकल बाहिनी पहुंची निया को आयत्त करथिबार भी खबर आसुछे। आम प्रतिनिधि सुमना परिडा संपर्क में अधिक तथ्य और सूचना आम सहित जोड़ी होती। सुमना, निया को संपूर्ण आयत्त करागला किसी क्षय क्षति हो रोगी संपर्कीय ଏମାନେ ଦେଖନ୍ତୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରାସରିଛି କିନ୍ତୁ ଯେତେବେଳେ ସର୍ଟ ସର୍କିଟ୍ ହେଇଥିଲା ଯୋଉ କେମୋ ୱାର୍ଡ ରହିଛି ସେଠାରେ ଯେତେବେଳେ ପ୍ରଥମେ ଯୋଉ ଏସିରୁ ହିଁ ସ୍ପାର୍କିଂ ହେଇଥିଲା ଏବଂ ଧୂଆଁ ଯେତେବେଳେ ବାହାରିଥିଲେ ରୋଗୀମାନେ ଯୋଉ ଥିଲେ ପାଖ ୱାର୍ଡରେ ଥିଲେ ଏବଂ ଯୋଉମାନେ କେମୋ ନେଉଥିଲେ ସେମାନେ ଭୟରେ ନିଜର ସାଲାଇନ୍ ଧରିକି ବାହାରକୁ ଦୌଡ଼ିକି ପଳେଇ ଆସିଥିଲେ କିନ୍ତୁ କାହାରି କିଛି କ୍ଷୟକ୍ଷତି ହେଇନାହିଁ ଏବଂ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିସାରିଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହେଇସାରିଛି। ତେବେ ଯୋଉ ଅଗ୍ନି ନିରାପତ୍ତା ବ୍ୟବସ୍ଥା କ'ଣ ସବୁ ରହିଛି ବର୍ତ୍ତମାନ ଯାଞ୍ଚ ଚାଲିଛି କିନ୍ତୁ ଦେଖ ଅଳ୍ପକ୍ଷ ମଧ୍ୟ ବସିଯାଇଛନ୍ତି ରୋଗୀମାନେ କାହାର କିଛି ସେମିତି କ୍ଷୟକ୍ଷତି ହେଇନାହିଁ। ତେବେ ଯୋଉ ଏସିର ମଧ୍ୟ ଯୋଉ ଆଉଟର ଅଛି ଆଉଟର ମଧ୍ୟ ନିଆଁ ଯାଉଥିବା ଦେଖିବା ପାଇଁ ମିଳିଥିଲା ସେଥିରୁ ମଧ୍ୟ ଧୂଆଁ ବାହାରୁଥିଲା କିନ୍ତୁ ବର୍ତ୍ତମାନ ଯାଇକି ପରିସ୍ଥିତି ନିୟନ୍ତ୍ରଣରେ ରହିଛି ଏବଂ ଅଗ୍ନିଶମ ବିଭାଗ ସାଙ୍ଗେ ସାଙ୍ଗେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ରୋଗୀମାନଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ। ତେବେ ବର୍ତ୍ତମାନ କିଭଳି ଭାବରେ ସର୍ଟସର୍କିଟ୍ ହେଲା ଏବଂ ଯୋଉ ରହିଥିଲା ସୁରକ୍ଷା ବ୍ୟବସ୍ଥା ରହିଥିଲା ବା ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିଥିଲା ତାହା କେଉଁଠି ଚଲ ମାରେ ନା ଆଉ କେଉଁଠି ଅବହେଳା ରହିଛି ଏ ନେଇ ବର୍ତ୍ତମାନ ଯାଇକି ନିରାପତ୍ତା ଯାଞ୍ଚ ମଧ୍ୟ ଚାଲିଛି। ସେତେବେଳେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇଯିବ ଯେ ସର୍ଟ ସର୍କିଟ୍ କାହିଁକି ହେଇଥିଲା କିନ୍ତୁ ବର୍ତ୍ତମାନ ଯାହାକି ଚଳଚ୍ଚିତ୍ର ହେଉଛି ଯେ ବର୍ତ୍ତମାନ ନିହାତ ଆୟତ୍ତ କରାସରିଛି ସମ୍ପୂର୍ଣ୍ଣ ଭାବରେ ଏବଂ କାହାରି କିଛି ସେମିତି କ୍ଷୟକ୍ଷତି ହେଇନାହିଁ। ତେବେ ଯୋଉ କେମା ୱାର୍ଡ ରହିଛି ସେଠାରେ ଯୋଉ ରୋଗୀମାନେ ରହିଥିଲେ ସେମାନେ କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଧୂଆଁ ହେଇଥିଲା ପାର୍କିଂ ପରେ ଭୟରେ ୱାର୍ଡ ଛାଡିକି ବାହାରକୁ ପଳେଇ ଆସିଥିଲେ କାରଣ କେମୋ ଚାଲିଥିଲା ବହୁତ ଜଣ ରୋଗୀଙ୍କ ହାତରେ ସେମାନଙ୍କର ସାଲାଇନ୍ ମଧ୍ୟ ଚାଲିଥିଲା ତେବେ ସାଲାଇନ୍ ଧରି ସେମାନେ ମଧ୍ୟ ବାହାରକୁ ପଳେଇ ଆସିଥିଲେ ଭୟରେ କିନ୍ତୁ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ସଂଗ୍ରାମ ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। मात्र 3490 टंकारे चारोटी प्रडक्ट घरको नियंतु एलईडी टीवी एसी फ्रिज ओ वाशिंग मशीन 24 मासर ईएमआई सहित पात्र इलेक्ट्रॉनिक्स 29 स्टोर्स आक्रोस।